କରୁଥିଲେ ଇନ୍ସପେକ୍ଟର ଏବଂ ତାଙ୍କର ଟିମ୍ ସେମାନେ ବାଟି ମନ୍ଦିର ଚନ୍ଦନନଗର ଏରିଆରେ ସିଏ ଚାରିଜଣଙ୍କୁ ଠାବ କରିଥିଲେ ଏବଂ ଚାରିଜଣଙ୍କୁ ସେମାନେ ଠାବ କରିଥିଲେ। ସେମାନଙ୍କୁ ସର୍ଚ୍ଚ କଲା ପରେ ତାଙ୍କଠୁ ଗୋଟେ ମାଉଜର, ଯେଉଁଠି ଲାଇଫ୍ ଆମୁନିସନ୍, ଗୋଟେ ଖଣ୍ଡା, ଗୋଟେ ଲୁହା ରଡ୍ ଏବଂ ଗୋଟେ ମୋଟରସାଇକେଲ, ସାଇନ୍ ହୁଣ୍ଡା ମୋଟରସାଇକେଲ ତାଙ୍କଠୁ ଜବତ ହୋଇଛି। ଏବଂ ଯେଉଁ ଚାରିଜଣ ଥିଲେ ସେଥିରୁ ସେମାନେ ଶିବ ଭୋଇତ, ଶଙ୍କର ପରିଡ଼ା, ଦୋରା ବେହେରା ଏବଂ ସନ୍ତୋଷ କୁମାର ସେଠି ଚାରିଜଣ ଧରା ପଡ଼ିଛନ୍ତି। ଏବଂ ଜଣେ ସୁଶାନ୍ତ କୁମାର ଦାସ ସିଏ ଖଡ଼ାସିଂରୁ ସିଏ ଫେରାର ହୋଇଯାଇଛି। ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି ସେମାନଙ୍କର ଅନ୍ୟୁନ 20 ମକଦ୍ଦମାରେ ସେମାନେ ସମ୍ପୃକ୍ତ ଅଛନ୍ତି ଟାଉନ୍ ଏବଂ ଆଖପାଖ ପୁଲିସ ଷ୍ଟେସନରେ। ଏବଂ ଗଞ୍ଜାମର ଯେତିକି କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ତାହା ଆମେ ତଦାରଖ କରୁଛୁ। ଏବଂ ଏହା ଗୋଟିଏ ବଡ଼ ସଫଳତା ନିଶ୍ଚିତ ଭାବରେ ଆମର ବ୍ରହ୍ମପୁର ପୁଲିସ ଏବଂ ବିଏମ୍ପୁର ପୁଲିସ। ପୁରା ସଜେଇଛି ସାର୍, ରସିଛି ଏକା ଥିଲେ।